ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ତ ତା ଉପରେ ବର୍ତ୍ତମାନ ମତାମତ ଦେବାଟା ଠିକ୍ କଥା। ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଗଜପତି ଏସ୍ପି ତପନ ପଟ୍ଟନାୟକଙ୍କ ୟୁଟର୍ନ। 24 ଘଣ୍ଟା ବିତିଲା ନାହିଁ, ବଦଳିଲା ନିଜ ବୟାନ। ଗତକାଲି ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ କ୍ଲିନ୍ଚିଟ୍ ଦେଇଥିବା ଏସ୍ପି ଆଜି କହିଲେ ଏବେ କିଛି କହିହେବ ନାହିଁ, ତଦନ୍ତ ଚାଲିଛି, ମନ୍ତବ୍ୟ ଦେବା ଠିକ୍ ନୁହେଁ, ତଦନ୍ତ ଶେଷ ହୋଇନାହିଁ। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ଖୋଦ୍ ଗଜପତି ଏସ୍ପି ତପନ ପଟ୍ଟନାୟକ, ଆଉ ଆଜି କ'ଣ କହିଛନ୍ତି। ସିଡିଅର ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହୋଇସାରିଛି ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା, କିମ୍ବା ତାଙ୍କର ଯିଏ କୁକ୍ ମନ୍ମତ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ତଦନ୍ତ ବର୍ତ୍ତମାନ ଚାଲିଛି, ତ ତା ଉପରେ ଆପଣ ବର୍ତ୍ତମାନଠୁ ଆମେ କିଛି କୌଣସି ମତାମତ ଦେଇପାରିବା ନାହିଁ। ସାର୍ ଗୋଟେ କଥା, ସାର୍ ତାହେଲେ କ୍ଲିନ୍ ଚିଟ୍ ମିଳି ନାହିଁ ଦେଖିବାକୁ ଗଲେ। ଶୁଣନ୍ତୁ, କେସ୍ ବର୍ତ୍ତମାନ ଅଣ୍ଡର ଇନ୍ଭେଷ୍ଟିଗେସନ୍, ଇନ୍ଭେଷ୍ଟିଗେସନ୍ ସରିଲା ପରେ ଆପଣ ଆପଣଙ୍କ ମତାମତ ଦେଇପାରିବେ। ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ବିବାଦରେ ଗଜପତି ଏସ୍ପି ତପନ ପଟ୍ଟନାୟକ, ଗୋଟିଏ ପଟେ ତଦନ୍ତକାରୀ ଅଧିକାରୀ ଗୋଟିଏ କଥା କହୁଥିବା ବେଳେ ଏସ୍ପିଙ୍କ କଥା କିନ୍ତୁ ରହୁଛି ଭିନ୍ନ। ଉଭୟ ଏସ୍ପି ଓ ଆଇଓଙ୍କ କଥାରେ ରହୁନି ତାଳମେଳ, ଯାହା ଏସ୍ପିଙ୍କୁ ବିବାଦକୁ ଆଣିଛି। ରାୟ ଆସିବା ପୂର୍ବରୁ କାହିଁକି ରାୟ ଶୁଣାଇଥିଲେ ଏସ୍ପି ତପନ ପଟ୍ଟନାୟକ? ଏସ୍ପିଙ୍କ ଏପରି ବୟାନ ଦେବା ପଛରେ ରହିଛି କି ବଡ଼ ରହସ୍ୟ? ଅଲଗା ଟେକ୍ନିକାଲ ବି ଆମେ ଦେଖିଛୁ, ଦେଖୁଛୁ ବି ବର୍ତ୍ତମାନ ଯାଏ ଆମେ ଏଇଟା ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଶୁଣନ୍ତୁ, ଆଜି ଆମର ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା, ଆଜି ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା। ଆମେ ତାଙ୍କୁ ପଚାରିଥିଲୁ ଯାହା ଯାହା ଘଟଣା ଦିନର ଘଟଣା ପଚାରିଥିଲୁ, ସେ ବିଷୟରେ ସେ କହିଛନ୍ତି। ତାଙ୍କ ମୋବାଇଲ ସାର୍ ଠିଆ ହେଇଟି କୁହନ୍ତୁ ସାର, ମୋବାଇଲ ତାଙ୍କର କି ଯାଞ୍ଚ ହବ କି? ଯାଞ୍ଚ ଅଲରେଡି ପ୍ରୋସେସିଂ ରେ ଅଛି। ସେଇଟା ବର୍ତ୍ତମାନ ଯାଏ ଆମ ପାଖରେ ପ୍ରୋସେସିଂ ଚାଲିଛି, ଦେଖା ଚାଲିଛି। ଅଲରେଡି ଆପଣ ଯୋଉଗୁରା କହୁଛନ୍ତି ସବୁ ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଶୁଣ ତଦନ୍ତ ପରିସରଭୁକ୍ତ ଅଛି, ଅଲରେଡି ଥାଏ, ଅଲରେଡି କରାଯାଉଛି ସବୁ। ଆପଣ ଯୋଉଟା କହୁଛନ୍ତି ସବୁ କରାଯାଉଛି। ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି। ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡି କରିସାରିଛୁ। ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହୋଇସାରିଛି ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା, କିମ୍ବା ତାଙ୍କର ଯିଏ କୁକ୍ ମନ୍ମତ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଏସ୍ପିଙ୍କ ବୟାନ ଓ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ଛିଡ଼ା ହୋଇଛି। ପ୍ରଶ୍ନ ନମ୍ବର 1, ଡିଏଫ୍ଓ ବିଦ୍ୟାଭାରତୀଙ୍କ ସମ୍ପର୍କ, କେବଳ ପଡ଼ିଶା ଲୋକଙ୍କ ସହିତ କଥା ହୋଇ ଜାଣିଗଲେ ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କ ସହ ସମ୍ପର୍କ ନାହିଁ, କଲ୍ ରେକର୍ଡ ଏକମାତ୍ର ମାଧ୍ୟମ କିଏ? ଅନ୍ୟ ନମ୍ବର ଥାଇପାରେ, ହ୍ୱାଟ୍ସଆପ୍ ଟେଲିଗ୍ରାମରେ କଥା ହୋଇଥାଇ ପାରନ୍ତି। ପ୍ରଶ୍ନ ନମ୍ବର 2, ଏବେ ବି ସନ୍ଦେହ ଘେରରେ ମମତା, ଓଆଇସି ମମତା ପଣ୍ଡା ଯାହା କହିଲେ ତାକୁ କିଭଳି ଗ୍ରହଣ କରିନେଲେ ଗଜପତି ଏସ୍ପି ତପନ ପଣ୍ଡା? ବିଦ୍ୟାଭାରତୀଙ୍କ ବାପା କହିଲେ ମମତା ତାଙ୍କ ସମ୍ପର୍କୀୟ ନୁହେଁ, ହେଲେ ଏସ୍ପି କହୁଛନ୍ତି ତାଙ୍କ ସମ୍ପର୍କୀୟ, କିଏ ସତ କିଏ ମିଛ? ପ୍ରଶ୍ନ ନମ୍ବର 3, ମମତା ଓ ଆମ୍ବୁଲାନ୍ସ, କାହିଁକି ଡିଏଫ୍ଓଙ୍କ ଘର ସାମ୍ନାରେ ଓଆଇସି ମମତା ପଣ୍ଡା ଆମ୍ବୁଲାନ୍ସକୁ ଅଟକାଇଲେ? ପ୍ରଶ୍ନ ନମ୍ବର 4, ବିଦ୍ୟାଙ୍କ ପୋଡ଼ା ଦାଗ ରହସ୍ୟ, ବିଦ୍ୟାଭାରତୀଙ୍କ ହାତ ପୋଡ଼ା ଚିହ୍ନର ଗୁମର କ'ଣ? ହସ୍ପିଟାଲରେ ଦାଗର ଚିହ୍ନବର୍ଣ୍ଣ ନଥିଲା, ପରେ ଫଟୋରେ କିଭଳି ଆସିଲା ପୋଡ଼ା ଦାଗ? ପୋଡ଼ା ଦାଗ ଜାଣିଶୁଣି କରିନାହାନ୍ତି ତ ବିଦ୍ୟାଭାରତୀ? ପ୍ରଶ୍ନ ନମ୍ବର 5, କାହିଁକି କଟକ ଏସ୍ସିବି, ଘଟଣା ଦିନ ହସ୍ପିଟାଲର ରୁମ୍ରେ ଡାକ୍ତରଙ୍କ ସହିତ କ'ଣ କଥା ହେଉଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା? କାହିଁକି 400 କିଲୋମିଟର ଦୂର କଟକ ପଠାଗଲା ସୌମ୍ୟଙ୍କୁ? କାହିଁକି ବିଶାଖପାଟଣା ନିଆଗଲା ନାହିଁ ତାଙ୍କୁ? ବ୍ରହ୍ମପୁର ଏମ୍କେସିଜି ରେଫର କରି କଟକ କାହିଁକି ନିଆଗଲା? ପ୍ରଶ୍ନ ନମ୍ବର 6, ବିଦ୍ୟାଙ୍କ ଚିଠି ଗୁମର, ବିଦ୍ୟାଭାରତୀଙ୍କ ଚିଠିର ରହସ୍ୟ କ'ଣ? 3 ଦିନ କାଳରାତ୍ରି ବୋଲି କାହିଁକି ଲେଖିଥିଲେ ବିଦ୍ୟାଭାରତୀ? ସେହି କାଳ ରାତ୍ରିରେ ହିଁ ମୃତ୍ୟୁ ହେଲା ସୌମ୍ୟଙ୍କର। ପ୍ରଶ୍ନ ନମ୍ବର 7, ବଲାଙ୍ଗୀର ସସ୍ପେନ୍ସ,
बलांगीर कहा गाड़ी रे जाइथिले विद्या भारतीय तांको सह किए जाइथिला बलांगीर जदि ये आत्महत्या ताहले सौम्य को किए प्रवर्तले विद्या भारती डीएफओ भी दायी कि नुहे कप्तिपदारु संजय महालिकों गजपति जितेन्द्र बारिक और संतोष जेना रिपोर्ट अर्गस न्यूज़।